ବହୁତ ଦିନ ତଳର କଥା। ଏକ ସୁନ୍ଦର ଜଙ୍ଗଲରେ ଗୋଟେ ଛୋଟ ମାଙ୍କଡ଼ ରହୁଥିଲା। ତାର କେବଳ ଦୁଇଟି କାମ ଥିଲା, ଖେଳିବା ଓ ଗଛରୁ କଦଳୀ ତୋଳି ଖାଇବା। ଦିନେ ଖରାବେଳେ ସେ ଗଛରୁ ଗଛକୁ ଡେଇଁ ଖେଳୁଥିବା ସମୟରେ ଦେଖିଲା ଯେ ଏକ କଦଳୀ ଗଛରେ ପେନ୍ଥାଏ ସୁନ୍ଦର ପାଚିଲା କଦଳୀ ଫଳିଛି। କଦଳୀ ପେନ୍ଥାଟି ବହୁତ ସୁନ୍ଦର ଦେଖାଯାଉଥିଲା। ଏହା ଦେଖି ମାଙ୍କଡ଼ର ପାଟିରୁ ଲାଳ ଗଡ଼ିବାକୁ ଲାଗିଲା। ମାଙ୍କଡ଼ ସେଇ କଦଳୀ ଗୁଡ଼ିକୁ ତୋଳିବା ପାଇଁ ବାରମ୍ବାର ଲମ୍ଫ ମାରିଲା, କିନ୍ତୁ କଦଳୀ ଗଛ ପାଖରେ ପହଞ୍ଚି ପାରିଲା ନାହିଁ, କାରଣ କଦଳୀ ଗୁଡ଼ିକ ବହୁତ ଉଚ୍ଚରେ ଥିଲା। ସେ କଦଳୀ ଗୁଡ଼ିକ ତୋଳିବା ପାଇଁ ପଥର ଓ ଟେକା ଫୋପାଡ଼ିଲା, କିନ୍ତୁ କଦଳୀ ପେନ୍ଥାଟି ସେମିତି ଗଛରେ ଲଟକୁଥିଲା। ଏହା ଦେଖି ମାଙ୍କଡ଼ର ମନ ଭାରି ଦୁଃଖ ହେଲା। ସେ ଭାବିଲା, ମୁଁ ଏକାକୀ ଏ କାମ କରିପାରିବି ନାହିଁ। ଏହାପରେ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ତାର ସାଙ୍ଗ ଠେକୁଆ, କଇଁଚ ଓ ଶୁଆକୁ ଡାକିଲା ଓ କଦଳୀ ବିଷୟରେ କହିଲା। ସେମାନେ କଥା ହେଲେ, ଆମେ ଚାରିଜଣ ମିଶିଲେ ଏହି କାମଟିକୁ ସହଜରେ କରିପାରିବା। ଏହା ଭାବି ସେମାନେ ଜଣକ ଉପରେ ଜଣେ ଚଢିବାକୁ ଲାଗିଲେ। ପ୍ରଥମେ କଇଁଚ, ତା ଉପରେ ଠେକୁଆ, ତା ଉପରେ ମାଙ୍କଡ଼ ଓ ତା ଉପରେ ଶୁଆ। ଏମିତି ଚଢି ସେମାନେ ଏକ ଟାୱାର ଆକାରରେ ହୋଇଗଲେ ଓ ଶେଷରେ ସବା ଉପରେ ଥିବା ଶୁଆ ତାର ଥଣ୍ଟରେ କଦଳୀ ପେନ୍ଥାଟିକୁ ପଟ୍ କରି ଛିଡେଇ ଦେଲା ଓ କଦଳୀ ପେନ୍ଥାଟି ଧଡ଼ କରି ତଳକୁ ଖସି ପଡିଲା। ଏହାପରେ ସେମାନେ ଚାରିଜଣ ମନ ଖୁସିରେ ସମସ୍ତ କଦଳୀ ଖାଇବାକୁ ଲାଗିଲେ। ସେତେବେଳେ ମାଙ୍କଡ଼ କହିଲା, ଦେଖିଲ ସାଙ୍ଗମାନେ, ସମସ୍ତେ ମିଳିମିଶି କାମ କଲେ ଆମେ କେତେ ବଡ କଷ୍ଟ କାମକୁ ମଧ୍ୟ ସହଜ କରିପାରିବା।